ବିଜେଡି ପୋଷ୍ଟରରୁ ପାଣ୍ଡିଆନ୍ ଆଉଟ୍ ବିଜୁଇନ୍। ବିଜେଡିର ପ୍ରଚାର ପୋଷ୍ଟରରୁ ହଠାତ୍ ଗାଏବ ହୋଇଯାଇଛି ପାଣ୍ଡିଆନ୍ଙ୍କ ଫଟୋ। କିଛିଦିନ ପୂର୍ବରୁ ଦଳର ପ୍ରତ୍ୟେକ ପୋଷ୍ଟରରେ ନବୀନଙ୍କ ସହିତ ପାଣ୍ଡିଆନ୍ଙ୍କୁ ଦେଖିବାକୁ ମିଳିଥିବା ବେଳେ ଏବେ ଆଶ୍ଚର୍ଯ୍ୟଜନକ ଭାବେ ତାଙ୍କୁ ଦଳର ନିର୍ବାଚନୀ ପୋଷ୍ଟରଗୁଡ଼ିକରୁ ହଟାଇ ଦିଆଯାଇଛି। ବିଜେଡି ତା'ର ରଣନୀତିରେ ପରିବର୍ତ୍ତନ କରିଥିବା ଏହା ସୂଚନା ଦେଉଛି ବୋଲି ଏକ୍ସରେ ପୋଷ୍ଟ କରିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆର ସାଧାରଣ ସମ୍ପାଦକ ରୁବେନ୍ ବାନାର୍ଜୀ। ସେ ଲେଖିଛନ୍ତି, ପାଣ୍ଡିଆନ୍ଙ୍କୁ ପୋଷ୍ଟରରୁ ହଟାଇବା ଦ୍ୱାରା ବିଜେଡି ସ୍ୱୀକାର କରିଛି ଯେ ନବୀନଙ୍କ ପରେ ପାଣ୍ଡିଆନ୍ଙ୍କୁ ଦଳର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ନେତା ଭାବରେ ଉପସ୍ଥାପନ କରିବା ଓଡ଼ିଆଙ୍କୁ କ୍ରୋଧିତ କରିଛି। ଏହା ହିଁ କାରଣ ଥିଲା ଯେଉଁଥିପାଇଁ ବିଜେଡି ବିଜେପି ସହିତ ଓଡ଼ିଶାରେ ମେଣ୍ଟ କରିବା ପାଇଁ ଚାହୁଁଥିଲା। ପାଣ୍ଡିଆନ୍ଙ୍କୁ ବିଜେଡିର ଦ୍ୱିତୀୟ ସର୍ବୋଚ୍ଚ ନେତା ଭାବରେ ଉପସ୍ଥାପନ କଲେ କାଳେ ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରିବେ ବିରୋଧୀ, ସେଥିରୁ ବର୍ତ୍ତିବା ପାଇଁ ବିଜେପି ସହିତ ମେଣ୍ଟ କରିବାକୁ ଚାହୁଁଥିଲା ବିଜେଡି। ଖାସ୍ କରି ପାଣ୍ଡିଆନ୍ ଏନେଇ ଖୁବ୍ ଆଗ୍ରହୀ ଥିଲେ। ଏବେ ମେଣ୍ଟ ଉଦ୍ୟମ ଫସର ଫାଟିବା ପରେ କାଳେ ପାଣ୍ଡିଆନ୍ଙ୍କୁ ନେଇ ପ୍ରସଙ୍ଗ ବନିବ, ସେଥିପାଇଁ ଏକ ରଣନୀତି ପୂର୍ବକ ବିଜେଡି ତାଙ୍କୁ ପୋଷ୍ଟରରୁ ହଟାଇ ଦେଇଥିବା ଚର୍ଚ୍ଚା ହେଉଛି। ଆଉ ଆଶ୍ଚର୍ଯ୍ୟଜନକ ଭାବରେ ଦୀର୍ଘ ବର୍ଷ ଧରି ବିଜେଡି ପୋଷ୍ଟରରୁ ଗାଏବ ଥିବା ବିଜୁ ପଟ୍ଟନାୟକଙ୍କୁ ପୁଣି ପୋଷ୍ଟରରେ ନବୀନଙ୍କ ସହିତ ଦେଖିବାକୁ ମିଳୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।